तो आम रविवार दिन सकाल पहुँचल बाबूर मुंडन है सन्धार बुले बुला गलु वीडियो हेटा आईटा मानने सोमवार दिन आम टूरिस्ट बस गोटे थी टूर लगे बाहर तो किन किन के जाऊ फुल वीडियो देख आपायद भल लगवा वीडियो भल लगवा बोले लाइक करवि जेन मैंने भी चैनल के नुआ कर देखुन सब्सक्राइब करदेवि आउ कमेंट करवि तो यहाँ आम बाहर न रूम यहाँ रूम्रु आउ रूम्र टे मुझे देखे दे आउ माने पूरा लोकेशन टा नेक्स्ट भिडियो आपन माने देखवार के पेबे आउ इटा बहुत दिन एडिटिंग कर पठामी बोल कर आम रूम रु पलि आसलुन ये बड़ दांड है चलते जाऊँ आईने ऑटो कर गोटे टूरिस्ट बस जबार अच्छे समस्त को तो सेटा भी देखामी वीडियो के लास्ट तक देख तो आम थ्री स्टार ऊपर रोचूँ टी चढ़ा उतरा करवा कि पूरा के लगे फिर भी ना हुए जिते थका लगे भी आउ टे एनर्जी पलि जाऊँ सबको देखिक आईटा चेयरटा मानने सीट बुकिंग मानने चेयर दुणे आठटा तो आम समस्ते बसी गलु न माँ घरे माँ सुषमा बस नानी दादा आउ आम दिल का बापा आउ प्रदीप तो छुआ मैंने भी सागे बस तो फास्ट आम चंद्रभागा नईटे उतरीचू फास्ट मैंने आम टूरिस्ट पड़े मैंने जिन जिन मैंने आईस टूरिस्ट बती इन फास्ट उतरला आ 20 मिनिट टाइम देसी आमको इन बुले बुला जिमु कोणार्क के तो देख एंजॉय करूँ वीडियो के प्रदीप के देखो किसी मैच ना करवा पैंट शर्ट टूटी यूनिक स्टाइल कितने लंबा लंबा ढेर हो बिजी गला जे दूर बोल तो यहाँ आम कोणार्क मंदिर पलि आस सुषमा नानी बाबू के बाबू तो यहाँ आम गेट पाखे पहुँची गलु न फ्रंटा देखामी टिकट नहीं पचास लगा भर के गले मैंने करवा दिए हाँ करवा
ଖାଇବା ଟିକେ କମ୍। ତ ଏଇଟା ଆମେ ଆସିଲୁନୁ କୋଣାର୍କ, ଯେନ୍ଟାକି ସନ୍ ଟେମ୍ପଲ୍ ସୂର୍ଯ୍ୟ ଦେବତାଙ୍କ ତାଙ୍କର ଉପାସନା ସ୍ଥଳ ଏଇଟା, ଯେନ୍ଟାକି ବନେଇଥିଲି ଲାଙ୍ଗୁଳା ନରସିଂହ ଦେବ। ଆଉ ଏଇଟା ଡାଇରେକ୍ଟ ସନ୍ର କିରଣଟା ସିଂହାସନ ଉପରେ ପଡ଼ୁଥିଲା, ଯେନ୍ଟାକି ଏବେ ବନ୍ଦ ଅଛି ଆଉ ସବୁ ଭାଙ୍ଗି ଭୁଙ୍ଗା ଗଲାନ। ଆଉ ଏଇଟା ସବୁ ତାର ସେ ମାନେ ପଡ଼ି ନା ଯିବା ବୋଲିକରି ଏଥିରେ ସବୁ ରିପେୟାରିଂ ହେଇଛି ଆଉ ସେଇଟା କରାହେଇଛି, ମାନେ ସେ ଲୁହାର ମାନେ ଦିଆହେଇଛି। ତ ଏଇଟା ପାର୍କ ଟାଇପ୍ର ବନାଯାଇଛି, ଚାରିଆଡ଼େ ବସ୍ବାର୍ ଲାଗି ଗଛ୍ ମାନେ ବି ଅଛି। ଆଉ ବହୁତ ଖରା ଇନ ପେସି ଆଉ ଫଟୋ ମାନେ ବି ବଢ଼ିଆ ବଢ଼ିଆ ଉଠ୍ସି ଇନ। ଆଉ ଯେନ୍ଟାକି ଅଛନ୍ ଗାଇଡ୍ ମାନେ ସବୁ ବୁଝଉଛନ୍ ଏଇଟା, ଆଉ ଗାଇଡ୍ ମାନଙ୍କ ସାଙ୍ଗେ ମାନେ ବୁଲି ବୁଲିକରି ଟାଇମ୍ ଅଥା ସେଇଟା ହେଇଯିବା ବୋଲିକରି ଆମେ ବୁଲି ଦେଉଛୁଁ, ଫଟୋ ଫଟା ହେଇଦେଉଛୁଁ। ଆଉ ଯେନ୍ମାନେ ବି ଚାହୁଁଛନ୍ ଗାଇଡ୍ ମାନେ ସେଇଟା କରବାର୍କେ, ତ ସେମାନଙ୍କର ଲାଗି ଏଇଟା ଆଭେଲେବୁଲ୍ ଅଛି। ଆମର ବି ଯେନ୍ ମାନେ ଆସିଛୁଁ ଗାଡ଼ିରେ ସେମାନେ ଆମର ଲାଗି ବି ଗାଇଡ୍ ଅଛନ୍, ତ ଗାଇଡ୍ ମାନଙ୍କ ଲାଗି ଅଲଗା ପଇସା ଦିଆଯାଏସି। ତ ଗାଇଡ୍ ବହୁତ ଲୋକ ମାନେ ଆମେ ଅଛୁଁ ଆଉ ଗାଇଡ୍ ମାନେ, ତ ଫଟୋ ଫୁଟାର ଲାଗି ଟାଇମ୍ ନା ହେଇପାରେ ବୋଲିକରି ଆମେ ପଲେଇ ଆଇଲୁ। ଆଉ ଏଇଟା ବୁଝାବୁଝି କରୁଛନ୍ ସବୁ, ଆଉ ଏଇଟା ଦେଖେଇ ଦେଉଛନ୍ ଟିକେ ଟିକେ ଆପଣମାନଙ୍କୁ। ଯେନ୍ମାନେ ବି ଗାଇଡ଼୍ର ହେଲ୍ପ ନେବେ ବହୁତ ବଢ଼ିଆ ସେ ବୁଝୁଛନ୍ ଆଉ ଭଲ କରି ବୁଝିବ। ଆମେ ଫଟୋ ଫୁଟା ହେବା ଲାଗି ଟିକେ ସାଇଡ଼୍ ହେଇଗଲୁ, ଏଇଟା ଫଟୋ ହେଉଛୁ ସମସ୍ତେ। ଆଉ ଇନ ରିଲ୍ ଫିଲ୍ ବି ବନାଲି ଟିକେ, ଆଉ ଏଇଟା ଆମେ ବାହାରମୁ ଏଥର, ତ ବାହାରିକରି ସିଧା ଲଞ୍ଚ କରମୁ। ଲଞ୍ଚ କରି ସାରିଲା ପରେ ନେକ୍ସଟ କିଙ୍କି ଯିବାର ଅଛେ, ସେଇଟା ବି ଆପଣମାନଙ୍କୁ ବତାମି। ଇନ ବାବୁ ବି ମାଆ ଘରେ, ମାଆ ବାପା ଘରେ ପହିଲା ଦେଖିଛନ୍, ମୁଇଁ ବି ପହିଲା ଟିକେ ଦେଖିଥିଲି। ତ ମାଆ ବାପା ଘରେ ବାବୁକେ ଧରିକିରି ଗସ୍ତଲେ ବସିଛନ୍, ଆମେ ଏଇଟା କିନ୍ଦୁଛୁଁ। ତ ବହୁତ ଖରା ହେଉଛି, ଛୁଆମାନଙ୍କୁ ମାନେ ଖରାରେ ବୁଲାପାଟା ବି ଟିକେ ଭଲ ନେସେ। ତ ସାଇଡ଼୍ ଆଡ଼େ ଏଇଟା ପାର୍କ ଭଳିଆ ଅଛେ, ଫଟୋ ଫୁଟା ବି ମସ୍ତ ଆସି ଆଉ ଦେଖୁଛନ୍, ଲୋକେସନ୍ଟା ବହୁତ ଭଲ ଲାଗୁଛେ। ତ ଆଜିର ଭିଡ଼ିଓଟା ମୁଇଁ କୋଣାର୍କର ହେତିରଟା କହିଛେ, ବାକି ଭିଡ଼ିଓ ସବୁ ଗୋଟେ ନ ଡାଲିଦେମି। ଏଥିର ଭିଡ଼ିଓଟା ବହୁତ ସାରା ଲମ୍ବା ହେଇଯାଇଥିଲା, ସେଥିଲାଗି ବୋଲିକି ସ୍ପିଡ଼୍ ବି କରିଦେଇଛେ। ଆଉ ବାକିଟା ମୁଇଁ ନେକ୍ସଟ ଭିଡ଼ିଓରେ ଡାଲିମି ବୋଲି ଭାବୁଛେ। ତ କର୍ମି କର୍ମି ବୋଲି କୁଛେ କେତେବେଳେ ବି କରି ନାଇଁ ହେବା, ତ ଆଜି ମୁଇଁ ଏଇଟା ଛାଡ଼ି ଦେଉଛେ, ନେକ୍ସଟ ଭିଡ଼ିଓ ଆପଣମାନେ କେବେ ଦେଖିବାକୁ ପାଇବେ। ତ ଇନ ଏତେ କହିଦେଉଛେ, ଭଲ ଭାବିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।